ଆସନ୍ତୁ ଜାଣିବା ଗଞ୍ଜାମର ଲୋକନୃତ୍ୟ ବିଷୟରେ। ପ୍ରଥମଟି ହେଉଛି ଗଞ୍ଜାମର ଏକ ପୁରାତନ ଲୋକନୃତ୍ୟ, ଯୋଉଟାକି ଆମର ଦଣ୍ଡନାଚ। ଏହା ଚୈତ୍ର ମାସରେ ଭଗବାନ ଶିବ, ମା କାଳୀଙ୍କୁ ଉପାସନା କରି ଏହି ନୃତ୍ୟ କରାଯାଇଥାଏ। ଦଳର ସଦସ୍ୟମାନେ ଗାଁ ଗାଁ ବୁଲି ଢୋଲ, ଝାଞ୍ଜ ଓ ମହୁରୀ ସହ ଏହି ନୃତ୍ୟକୁ କରନ୍ତି। ଦ୍ୱିତୀୟରେ ଆସେ ଗଞ୍ଜାମର ସବୁଠୁ ପ୍ରସିଦ୍ଧ ଆଉ ପୁରାତନ ଲୋକନୃତ୍ୟ, ଯୋଉଟାକି ଆମର ହେଉଛି ପ୍ରହ୍ଲାଦ ନାଟକ। ଏହାର କାହାଣୀ ଭାଗବତ ପୁରାଣରେ ମଧ୍ୟ ବର୍ଣ୍ଣିତ। ଭକ୍ତ ପ୍ରହ୍ଲାଦ, ଅସୁର ରାଜା ହିରଣ୍ୟ କଶ୍ୟପ ଆଉ ଭଗବାନ ନୃସିଂହଙ୍କ ଅବତାରକୁ ନେଇକି ଏହି ନୃତ୍ୟକୁ କରାଯାଏ। ତୃତୀୟରେ ଆସେ ନବରଙ୍ଗ, ଯୋଉଟାକି ଆମର ଗଞ୍ଜାମର ବହୁତ ପୁରାତନ ଲୋକକଳା। ନବରଙ୍ଗର ଅର୍ଥ ହେଉଛି ନଅଟି ରଙ୍ଗ ବା ନଅ ପ୍ରକାର ଭାବ। ପୌରାଣିକ କାହାଣୀ, ଲୋକ କଥା, ସାମାଜିକ ବାର୍ତ୍ତାକୁ ଗୋଟିଏ କଳା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଯାଏ। ତ ଲାଷ୍ଟରେ ଆସେ ଆମର ଦାସକାଠିଆ। ଦାସକାଠିଆ ହେଉଛି ଗୋଟେ ପୁରାତନ ଆମର ଦକ୍ଷିଣ ଓଡ଼ିଶାର ଗୋଟେ ଲୋକନୃତ୍ୟ, ଯେଉଁଟାକି ଆମ ଗଞ୍ଜାମରେ ଅଧିକ ଫେମସ୍। ଏହି କଳା ମୁଖ୍ୟତଃ ଭଗବାନଙ୍କ ଲୀଳା, ରାମାୟଣ, ମହାଭାରତ ଏହି ସବୁକୁ ନେଇକି ଆଧାରିତ। ମୁଁ ଯାହା ଜାଣିଥିଲି ଗଞ୍ଜାମର ଲୋକନୃତ୍ୟ ବିଷୟରେ, ଆପଣମାନଙ୍କୁ ସବୁ ଜଣେଇଲି। ଆପଣ ଯଦି କ'ଣ ଜାଣିଛନ୍ତି, ଗଞ୍ଜାମର ଆଉ କିଛି ଲୋକନୃତ୍ୟ ଅଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।